ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାବୁଙ୍କୁ, ଯେଉଁଭଳି ଭାବରେ କିଛି ମାସ ତଳେ ଆସିଥିଲେ ସମ୍ବଲପୁରକୁ, ସମ୍ବଲପୁର ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀକୁ, ଏବଂ ସେ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଲୋକମାନେ ଯାହା ଅଭିଯୋଗ କରିଥିଲେ, ସେସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 325 କୋଟି ଟଙ୍କା ଆମ ସମ୍ବଲପୁର ଜିଲ୍ଲା ପାଇଁ 4 ନିର୍ବାଚନ ମଣ୍ଡଳୀ ପାଇଁ ସାଙ୍କ୍ସନ୍ କରିଛନ୍ତି, ଏବଂ ତାହା ସହିତ ଆଜି ଏଥର ପୁଣି ଥରେ ଆସିକି ଆଉ ଥରେ ଯେତେ ମନ୍ଦିର, କ୍ଲବ, ଚର୍ଚ୍ଚ, ମସଜିଦ, ଯାହା ବି ସବୁ ଅନ୍ୟ ଅଭିଯୋଗ ବି ରହିଛି, ସବୁକୁ ପୁଣି ନେଇକି ଯାଇଛନ୍ତି, ଏବଂ ଆଜି ତା ସହିତ ମୁଁ ଧନ୍ୟବାଦ ଦେବି ଯେ ସବୁ ପ୍ରୋଜେକ୍ଟ ପ୍ରତି ମୁଁ ଯେଉଁଭଳି ଭାବରେ ଆଗକୁ ନେଇକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ଯେ ଆମର ଇଷ୍ଟ ଦେବୀ ମା ସମଲେଇଙ୍କର ପ୍ରକଳ୍ପକୁ କିଭଳି ଭାବରେ ଖାଲି ଓଡ଼ିଶାରେ ଦେଶରେ ଏକ କିଭଳି ସମ୍ମାନ ପାରିବ, ସେଥିରେ ଆମର 5T ଅଧ୍ୟକ୍ଷଙ୍କ ବି ବହୁତ ବଡ଼ ଅବଦାନ ରହିଛି।